ସନାତନ ହିନ୍ଦୁ ଧର୍ମ ଏକ ଧର୍ମ ନୁହେଁ, ଏକ ଆଦର୍ଶ, ଏକ ଦର୍ଶନ, ଏକ ବିଜ୍ଞାନ, ଏକ ସଂକଳ୍ପ, ଏକ ଶୃଙ୍ଖଳିତ ସମାଜ ଓ ଏକ ସାର୍ବଭୌମ ଦେଶ ପାଇଁ ଏହାକୁ ସମସ୍ତ ଭାରତୀୟ ଉପଲବ୍ଧି କରିବା ପ୍ରଥମ ଓ ପ୍ରଧାନ ଆବଶ୍ୟକତା ବୋଲି କହିଛନ୍ତି ଆଇଆଇଟି କାନପୁରର ବିଶିଷ୍ଟ ପ୍ରଫେସର ତଥା ମୁଖ୍ୟ ବକ୍ତା ନଚିକେତା ତିୱାରୀ। ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଖଗେଶ୍ୱର ମିଶ୍ରଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର ସମ୍ମିଳନୀ କକ୍ଷରେ ହିନ୍ଦୁ ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ସାମ୍ପ୍ରତିକ ସମାଜରେ ସନାତନ ଧର୍ମର ପ୍ରାସଙ୍ଗିକତା ଶୀର୍ଷକ ଜାତୀୟ ସେମିନାରକୁ ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫେସର ହରେକୃଷ୍ଣ ଶତପଥୀ ସନାତନ ଧର୍ମର ବିଶ୍ୱ ଉପରେ ପ୍ରଭାବ, ଜଗନ୍ନାଥ ଚେତନରେ ଧର୍ମ ସଂସ୍କୃତି, ହିନ୍ଦୁ ଧର୍ମର ସେବା ସମର୍ପଣ ଭାବଧାରା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ହିନ୍ଦୁ ଶିକ୍ଷା ବିଭାଗର ଅଧ୍ୟକ୍ଷ ପ୍ରଫେସର ଅତୁଲ କୁମାର ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସେମିନାରରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମୁକ୍ତ ବିଦ୍ୟାଦାନ ଓ ରାଜ୍ୟ ବାହାରେ 7ଟି ଭାଗବତ ଟୁଙ୍ଗି ପ୍ରତିଷ୍ଠା କରିବାର ସମାଜସେବୀ ବଦ୍ରି ମିଶ୍ରଙ୍କୁ ଏହି ସେମିନାରରେ ଅତିଥିମାନେ ସମ୍ମାନିତ କରିଥିଲେ। ଏହି ସେମିନାର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଧିବେଶନରେ ପ୍ରଫେସର ବିଜୟଲାଲ କଛୁଆ, ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିରେ କୁଳାନୁଶାସକ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଓ ପ୍ରଫେସର କିଶୋର କୁମାର ଦଳେଇ ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଡକ୍ଟର ଓମ ନାରାୟଣ ମିଶ୍ର, ଡକ୍ଟର ଅନିଲ କୁମାର ଦାସ, ଡକ୍ଟର ମନୋଜ କୁମାର ସ୍ୱାଇଁ, ଶିବାର୍ଜିତ ମିଶ୍ର ଓ ଡକ୍ଟର ସିଦ୍ଧାର୍ଥଙ୍କର ଦାସ। ସେମିନାର ଉଦ୍ଯାପନରେ ପ୍ରଫେସର ଅତୁଲ କୁମାର ନନ୍ଦ ଦେଶ ସ୍ୱାଧୀନତାର 74 ବର୍ଷ ଭିତରେ ହିନ୍ଦୁ ଶିକ୍ଷା ଏକ ସ୍ୱତନ୍ତ୍ର ବିଷୟ ବା ବିଭାଗ ହୋଇନଥିବା ବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଷ କରି ଜାତୀୟ ସଂସ୍କୃତ ସଂସ୍ଥାନ ନୂଆଦିଲ୍ଲୀର ବର୍ଫଡିଙ୍କ ମିଳିତ ପ୍ରୟାସରେ ଏବେ ଭାରତବର୍ଷରେ 10ଟି ବିଶ୍ୱବିଦ୍ୟାଳୟରେ ହିନ୍ଦୁ ଶିକ୍ଷା ପ୍ରଦାନ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଅଭିହିତ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ସ୍ୱାଗତିକା ମହାନ୍ତି।